ପିଏଚ୍ସିର ନୂଆ କୋଠା ନିର୍ମାଣକୁ ନେଇ ବଢୁଛି ଅସନ୍ତୋଷ। ରାଜସ୍ୱ ଜାଗାରୁ ପଡ଼ୋଶୀ ପଞ୍ଚାୟତକୁ ନେବା ଲାଗି ଯୋଜନାକୁ ବିରୋଧ। ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଧାମନଗର ବ୍ଲକ ନଦୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। 1974ରେ ନିର୍ମାଣ ହୋଇଥିବା ହସ୍ପିଟାଲଟି ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ନୂଆ କୋଠା କରିବାକୁ 97 ଲକ୍ଷ ଟଙ୍କା ଆସିଛି। ଏହି ଟଙ୍କାରେ ବର୍ତ୍ତମାନ ହସ୍ପିଟାଲ ଥିବା ସ୍ଥାନ ବଦଳରେ ପାଖ ପଞ୍ଚାୟତ ଭଟ୍ଟସାହିର ଫଳପୁରରେ ଥିବା ସରକାରୀ ଜାଗାରେ ହସ୍ପିଟାଲ ନିର୍ମାଣ କରିବା ଲାଗି ଫିଜିବିଲିଟି ରିପୋର୍ଟ ଦାଖଲ କରାଯାଇଛି, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଆମେ ଆଜି ଆସିଛୁ ନଦୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି ଅଛି ସେଠି ଡାକ୍ତରଖାନା ହେବା ପାଇଁ, ସେ ବିଷୟରେ ଅବଗତ କରିବା ପାଇଁ କଲେକ୍ଟର ପାଖକୁ ଆସିଛୁ। ଆମେ ଯାହା ବିଶେଷତର ଖବର ପାଇଲୁ, ଏ ତ 73 ବିଷୟରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ବର୍ତ୍ତମାନ ସରକାର ଯେଉଁ ଚାହୁଁଛନ୍ତି ଆସିଛି, ସରକାରକୁ ଆସିଛି 97 ଲକ୍ଷ ଟଙ୍କା କରିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ହେବା ପାଇଁ, କିନ୍ତୁ କିଛି ଲୋକ ଚଞ୍ଚକତା କରିକି ଅନ୍ୟ ପଞ୍ଚାୟତରେ ଅନ୍ୟ ମୌଜାରେ କରିବାକୁ ଚାହୁଁଛନ୍ତି। ଆମେ ସେଇଟାକୁ କଲେକ୍ଟର ପାଖକୁ ଅବଗତ କରିବା ପାଇଁ ଆସିଛୁ, ଆଉ ସେଇଟା ନ କରିଦେଲେ ଆମେ ଜନ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସେକ୍ସନ୍ଟା ଯେଉଁଠି ହେଇଛି ଆମର ମୁଖ୍ୟଦେବୀ ନଦୀ ପଞ୍ଚାୟତର ଯେଉଁଠି ଥିଲା ସ୍ୱାସ୍ଥ୍ୟକେନ୍ଦ୍ର, ଆମର ସେଇଠି ହେବା ଦରକାର। ଜାଗା ମଧ୍ୟ ଅଛି ଦରକାର ପଡ଼ା, ପାଖରେ ମଧ୍ୟ ଆମେ ଅଛି, ଆମର ଭାଇ ସାଙ୍ଗେ କହିସାରିଛନ୍ତି, ସେଠି ମଧ୍ୟ ଏକର 2 ମିଶିଲେ 1 ଅଧିକ ହେବ। ତେଣୁ ଆମେ ନଦୀଗାଁବାସୀ ଚାହୁଁଛି, ପାଖକୁ ଚାହୁଁଛନ୍ତି, ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଇଠି ହେବା ଦରକାର। ମୁଖ୍ୟ କଥା ହେଉଛି, ଦେଖନ୍ତୁ ଆସ ସେକ୍ସନ୍ ହେଇଛି ନାଁ ହେଲା ଖାଇକି ନଦୀଗାଁ ପଞ୍ଚାୟତ, କିନ୍ତୁ ସେଇଟା ଯାଇକି ଅନ୍ୟ ମୌଜାରେ ଅନ୍ୟ ପଞ୍ଚାୟତର ସେଟାକୁ ଆମେ ନଦୀଗାଁବାସୀ କରିବାକୁ ଦେବୁ ନାହିଁ। ତେଣୁ ଆନ୍ଦୋଳନ କରିବୁ। ନଦୀଗାଁ ମୌଜାର ଯେଉଁ ମେଡ଼ିକାଲଟି ଅବସ୍ଥିତ, ମେଡ଼ିକାଲକୁ ଗ୍ରାମବାସୀମାନେ ବହୁ ତ୍ୟାଗ କରିଛନ୍ତି। 10 ବର୍ଷ କାଳ କଣ୍ଟ୍ରୋଲ ଚିହ୍ନି ସେମାନେ ଛାଡ଼ିକି ନେଇନାହାନ୍ତି। ସେ ପଇସାରେ ତା ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଭାବେ ସମସ୍ତଙ୍କର ସହଯୋଗ ସହଯୋଗରେ ଅର୍ଥଦାନ କରିଛନ୍ତି ବହୁତ ଲୋକ। ନଦୀଗାଁରେ ଆଜି ମେଡ଼ିକାଲଟେ ସ୍ଥାପିତ ହୋଇପାରିଛି। ସେଇ 1 ଏକର ଜମି ଉପରେ କିଛି କୁଚକରୀ ଗୋଷ୍ଠୀ ସେଇଟା ମୁସଲମାନଙ୍କ ଠାରୁ କିଣା ଯାଇଥିଲା, ତେଣୁ ସେମାନେ କରିଛନ୍ତି କ'ଣ, ସେଇ ତାଙ୍କର ଝିଆଣୀମାନଙ୍କର କିଛି କିସ୍ମତ ସେମାନେ କିଣି ନେଇଛନ୍ତି, ଯାହାକି ପାଖାପାଖି 35 ଡିସମିଲ୍ ହେବ। ଅବଶିଷ୍ଟ 60-65 ଡିସମିଲ୍ ବର୍ତ୍ତମାନ ଆମର ମେଡ଼ିକାଲ ନାଁରେ ଅଛି। ସେ କେବଳ ନଦୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ହେଇଛି, ଆମେ ଚାହୁଁଛୁ ସେଇଟା ନଦୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉ, ଅନ୍ୟ ମୌଜା କି ଅନ୍ୟ ପଞ୍ଚାୟତକୁ ନ ଯାଉ। ଆଉ ଯଦି ଯାହା କିଛି କୁଚକ୍ରାନ୍ତ ଲୋକଙ୍କ ଇଏରେ ଯଦି ସେଠିକି ନେବାକୁ ଚାହୁଁଛନ୍ତି ବା ଅନ୍ୟ ମୌଜାରେ ଫିଜିବିଲିଟି ଦେଇଛନ୍ତି, ସେଠିକି ଦେବା ଦ୍ୱାରା ଆମେ ଜନ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ କଲେକ୍ଟର ପାଖରେ ଆମରଣ ଅନଶନ କରିବୁ। ସାଧାରଣ ଲୋକଙ୍କୁ ବଞ୍ଚିତ କରାଇ ସାଧାରଣ ଲୋକ ମଧ୍ୟ ସମର୍ଥନ ଦେଇଥିଲେ, ଆମେ ଚିନି ଖାଇବୁନୁ, ହୁଏତ 5 ବର୍ଷ ଖାଇବୁନୁ କି 10 ବର୍ଷ ଖାଇବୁନୁ, କିନ୍ତୁ ଚିନି ସେତେବେଳେ ମୂଲ୍ୟ ହିସାବର 3000 ଟଙ୍କା ମାଧ୍ୟମରେ ଜମିକି ଦଲିଲ କରାଯାଏ। ଆଖାପାଖି 4 ଖଣ୍ଡ ପଞ୍ଚାୟତରେ ଲୋକ ଏ ମେଡ଼ିକାଲ ଉପରେ ନିର୍ଭର କରନ୍ତି, ଏ PHC ଉପରେ ନିର୍ଭର କରନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ନଦୀଗାଁ ପଞ୍ଚାୟତବାସୀଙ୍କ ଆବଶ୍ୟକତାକୁ ଦେଖି 1974ରେ ହସ୍ପିଟାଲ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଯେଉଁ ଜାଗାରେ ହସ୍ପିଟାଲ ଅଛି ସେହି ଜାଗାଟି ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜମି ହୋଇଥିବାରୁ ସେଠାରେ ନୂଆ କୋଠା କରିହେଉନି, ଏଣୁ ନଦୀଗାଁ ପଞ୍ଚାୟତରେ ଥିବା ଅନ୍ୟ କୌଣସି ସରକାରୀ ଜମିରେ ହସ୍ପିଟାଲ ନିର୍ମାଣ କରିବା ଉଚିତ, ତା ବଦଳରେ ଅନ୍ୟ ପଞ୍ଚାୟତକୁ ନିଆଯିବା ଠିକ୍ ନୁହେଁ। ଏପରି କରାଗଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଜିଲ୍ଲା ଚିକିତ୍ସାଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ବର୍ତ୍ତମାନ ସେଟା ସବୁ ପ୍ରାୟ ଠିକ୍ କରାହେଇଗଲାଣି, ଅତି ଶୀଘ୍ର ସେ ମାନେ କରିହେବ। ଆଉ କେତେ ଦିନ ଲାଗିବ? ୱିଦିନ୍ 1 ମନ୍ଥ ଭିତରେ ହେଇଯିବ। ଫିଜିବିଲିଟି ରିପୋର୍ଟ ଦିଆଯାଇ ଟେଣ୍ଡର ପାଇଁ ହେଉଥିବା ଯୋଜନାକୁ ରଦ୍ଦ କରିବା ଲାଗି ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।